ଏମିତି ଖରା ହଉଛି, ଖରାରେ ବୁଲି ବୁଲିକି ଦେହ ତ କଣ ହେଇଗଲାଣି, ଗୋଟିଏ ବି ବେଲୁନ ମରାଚି ବିକ୍ରି ହେଇନି। ଦେଖେ ଏଇ ଘରେ ଯଦି କିଏ ଆସି ନେଇଯିବେ। ମା ବାବୁ, ମା ବାବୁ। କିଏ ତମେ? ବାବୁ ମୁଁ ବେଲୁନ ବିକୁଛି। ବାବୁ ଆପଣଙ୍କ ଛୁଆମାନଙ୍କ ପାଇଁ ବେଲୁନ ଦେଖିଲି ବାବୁ, ମୋ ପାଖରେ କେତେ ରଙ୍ଗ ବେରଙ୍ଗର ବେଲୁନ ଅଛି, ଗୋଟିଏ ନିଅନ୍ତୁ ନା ବାବୁ। ନା ନା, ଆମ ଘରେ ବେଲୁନ ଅଛି, ତମେ ଯାଅ ଯାଅ, ଗେଟ୍ ଖୋଲି କାହିଁ ଆସିଲେ ଭିତରୁ, ଯାଅ ତମେ ଭିତରୁ ଯାଅ। ହଉ ବାବୁ, ରାଗନ୍ତୁନି ରାଗନ୍ତୁନି, ମୁଁ ଆସୁଛି ବାବୁ। ଓହୋ, କେହି ବି ଗୋଟେ ବେଲୁନ ନଉନାହାନ୍ତି, ମୁଁ ଏବେ କ'ଣ କରିବି? ଏଇ ଘରେ ଯାଇକି ଦେଖେ, କାଳେ ଯଦି ବେଲୁନଟା ବିକ୍ରି ହେଇଯିବ। ମା ବାବୁ, କିଏ ଭିତରେ ଅଛ? ମା, ଏ ମା, ଓହୋ, ମଲା କିଏ ଏତେ ଜୋରରେ ଗର୍ଜନ କରୁଛି? ଆ ଯାଇକି ଦେଖେ, ମଲା କିଏ ତୁ? ମା, ଏ ମା, ସକାଳୁ ମୋର ଗୋଟିଏ ବି ବେଲୁନ ବିକ୍ରି ହେଇନି। ମା, ଆପଣ ଦୁଇଟା ବେଲୁନ ମୋଠୁ କିଣିକି ନିଅନ୍ତୁ ନା, ଆପଣ ନେଲେ ମୋ ପାଖକୁ ଦୁଇ ପଇସା ଆସିଲେ ଆଜି ମୋ ଘରେ ଚୁଲି ଲାଗିବ। ଏ ମା, ମୋ ପାଖକୁ ଦୁଇଟା ବେଲୁନ ନିଅନ୍ତୁ ନା, ଦେଖନ୍ତୁ ମୋ ପାଖରେ କେତେ ରଙ୍ଗ ବେରଙ୍ଗର ବେଲୁନ ଅଛି। ମା ଦେଖନ୍ତୁ, ବେଲୁନ ବିକିବାକୁ ସକାଳୁ ସକାଳୁ ପଳେଇ ଆସୁଛନ୍ତି ମୁଣ୍ଡ ଖରାପ କରିବାକୁ। ଏଇ ଶୁଣୁ, ତୁ ଚୁପ ଜାଗାଠୁ ପଳେଇଲୁ, ଏବେ ମୋ ନାତି ନାତୁଣୁ ଦେଖିଲେ ମୋତେ ବେଲୁନ ମାଗିବେ, ମୋର ଏଇ ଫାଲତୁ ଖର୍ଚ୍ଚ କରିବା ମୋ ପାଖରେ ପଇସା ନାହିଁ, ବୁଝିଲୁ? ପଳେଇ ଆସୁନି କୋଉଠୁ କୋଉଠୁ ସବୁ। କେହି ବି ହେଲେ ଗୋଟେ ମୋର ବେଲୁନ ନୁହନ୍ତି, ଏଇ ଘର ହଉଛି ଦେଖିବି ଯାହା ହବ। ମା, ଏ ମା, କିଏ ଅଛ? କିଏ ତମେ? କାହାକୁ କହୁଛ? ଛୁଆ ମା, ଏ ଛୁଆ ମା, ଦେଖ ନା ମୋ ପାଖରେ କେତେ ରଙ୍ଗ ବେରଙ୍ଗର ବେଲୁନ ଅଛି। ଏ ଛୁଆ ମା, ମୋଠାରୁ ଦୁଇଟା ବେଲୁନ ନିଅ ନା, ସକାଳୁ କେତେ ବୁଲିଲେଣି, ଗୋଟିଏ ବି ବେଲୁନ ମୋର ବିକ୍ରି ହେଇନି। ଛୁଆ ମା, ଏ ଛୁଆ ମା, ଗୋଟେ ବେଲୁନ ନିଅ ନା। ଆରେ କଣ ହେଲା ଲୋଇ? ଆଉ ଏଠି ଏ କିଏ? ଦେଖନ୍ତୁ ନା ମୋ ପାଖରେ କେତେ ରଙ୍ଗ ବେରଙ୍ଗର ବେଲୁନ ଅଛି। ଏ ମା, ନିଅନ୍ତୁ ନା ବେଲୁନ, ନିଅନ୍ତୁ। କ'ଣ କହୁଛୁ, ମୁଁ ବେଲୁନ କିଣିବି ପୁଣି ଆ ଠାରୁ? ଆ ଲୁଗାରୁ ଗୋଟେ କେମିତି ଗୋଟେ ଗନ୍ଧ ହେଉଛି। ଆଠୁ ଯଦି ଆମେ ବେଲୁନ କିଣିବା ନା, ଆମ ଦେହ ତ ବି ଏମିତି ଗନ୍ଧିବ। ଆରେ ନା ନା ଲୋଇ, ତୁ ଏମିତି କହନା, ମୁଁ ଜଣାତରେ ହଉ ବା ଅଜଣାତରେ ହଉ, ମୁଁ ତତେ ଭୁଲ ଶିକ୍ଷା ଦଉଥିଲି, ଆଙ୍କ ସାଙ୍ଗରେ ମୋର ଏମିତି ବିହେଭ୍ ବି କରିବାର ନଥିଲା। ଶୁଣ, ତମେ ମନ ଦୁଃଖ କରନି, ତମର ଯେତିକି ସବୁ ବେଲୁନ ଅଛି ନା, ମୁଁ କିଣିନେବି। କ'ଣ କହୁଛ ମା, ଆପଣ ସତରେ ମୋର ସବୁ ବେଲୁନ ନେଇଯିବେ? ହେ ପ୍ରଭୁ, ହେ ପ୍ରଭୁ। ହଁ ହଁ, ମୁଁ ତମର ସବୁ ବେଲୁନ କିଣିନେବି, ହେଲା? ତମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ଆଣିକି ଆସୁଛି। ହଉ ମା, ଠିକ୍ ଅଛି ମା। ଛୁଆ ମା, ଛୁଆ ମା, ତମକୁ କୋଟି କୋଟି ଧନ୍ୟବାଦ। ଛୁଆ ମା, କୋଟି କୋଟି ଧନ୍ୟବାଦ। ଆରେ ନିଅ, ପଇସା ନିଅ, ଆଉ ଏ ସବୁତିକ ବେଲୁନ ମୋ ଝିଅକୁ ଦେଇଦିଅ, ନିଅ। ହଉ ମା, ଦିଅନ୍ତୁ ପଇସା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଛୁଆ ମା, ଏ ଛୁଆ ମା, ନିଅନ୍ତୁ ବେଲୁନ ନିଅନ୍ତୁ। ହେ ପ୍ରଭୁ, ଆଜି ମୋ ଘରେ ଚୁଲି ଜଳିବ। ହେ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ। ଆସୁଛି ଛୁଆ ମା, ମା ଆସୁଛି ଏବେ। ଆରେ ମା, ମୁଁ ତତେ ଥ୍ୟାଙ୍କ ୟୁ କହିବା କଥା, ତୋରି ପାଇଁ ଆଜି ମୋ ମନରେ ଥିବା ଗରିବ ଆଉ ଧନୀର ଭେଦ ହବ ଚାଲିଗଲ। ଥ୍ୟାଙ୍କ ୟୁ। ଆଉ ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ଆମ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ବାଏ ବାଏ।